ଶୁଣୁ এটা কাঁধে পকাবি ধর চেন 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 চলো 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 ଜାମୁ ଯାଉନି ଖସି ଯିବ ଏଇ ସେତିକି ଏଇ ବେଲ ଗଛ ପାଖରେ କିଏ କହିଲା ଆରେ ଖୋଲି ମୁଣ୍ଡରେ ବାନ୍ଧେ ହଁ ମୁଣ୍ଡରେ ବାନ୍ଧେ ସଇଲା ତ ଗଛ କଟା ସଇଲା ହଁ ପିନ୍ ଦେ ଗାମଛା ମିନି ପିନ୍ ପିନ୍ ଦଉ ପିନ୍ ପିନ୍ ଦେ নাচ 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 ବାପାରୁ ସେଠି ନାଚ କି ନାଚ କେମିତି ନାଚ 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 ନାଚଟା କେମିତି ନାଚି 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 ହଁ? ନାଚ ନାଚ ଯା ଯା ନାଚ ଆଉ ତମ ଗାଁରେ କିଏ ନାଚିଲା ନା ଆଉ ଆଉ ଏଟା କି ନାଚ ତୋର ଏଟା